ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହାପି ନ୍ୟୁ ଇୟର୍। ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସବୁ ଫ୍ରେଣ୍ଡମାନଙ୍କୁ ଓ ସବୁ ସାଙ୍ଗସାଥିମାନଙ୍କୁ। ପ୍ରଭୁ ଜଗନ୍ନାଥ ସବୁ ସାଙ୍ଗସାଥି ଓ ତାଙ୍କ ପରିବାରକୁ ସଦା ସର୍ବଦା ଭଲରେ ରଖିଥାନ୍ତୁ। ଏହି 2024 ମସିହା ସମସ୍ତଙ୍କ ପାଇଁ ଶୁଭମୟ ହୋଇ ଆସୁ। ତାହେଲେ ସାଙ୍ଗମାନେ, ଚାଲନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନାମକୁ ନେଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଓ ଖାସ୍ ନେଇ ଆସିଛି। ଚାଲନ୍ତୁ ଆଜି ଜାଣିବା, ଏହି ନୂଆ ବର୍ଷରେ କେଉଁ କେଉଁ ରାଶିମାନଙ୍କ ପାଇଁ ଭଲ ଓ ଶୁଭ ହୋଇ ଆସିଛି ଏହି ନୂଆ ବର୍ଷ। ତାହେଲେ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ ଯେ, ଯେଉଁ ଫ୍ରେଣ୍ଡ ମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି, ଆଉ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଏହି 2024 ଜାନୁଆରୀ ମାସରେ ଓ ପ୍ରଥମ ମାସରେ ସୂର୍ଯ୍ୟଦେବଙ୍କ ପ୍ରଭାବ କେଉଁ କେଉଁ ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ତାହେଲେ ଚାଲନ୍ତୁ ଆଜି ଜାଣିବା ସେଇ ବ୍ୟକ୍ତିବିଶେଷମାନଙ୍କ ପାଇଁକି କ'ଣ କ'ଣ ଅଛି। ପ୍ରଥମେ ଜାଣିବା ଆମେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଅଧ୍ୟୟନରେ ଆଗ୍ରହ ରହିବା, ଶିକ୍ଷାଗତ କାର୍ଯ୍ୟରେ ସଫଳ ହେବେ। ଆୟର ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଏବେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷମାନେ କିପରି ପ୍ରତିକାର କରିବେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ସକାଳୁ ଗାଧୋଇ ସାରିବା ପରେ ସୂର୍ଯ୍ୟ ଦେବଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସବୁ ସମସ୍ୟା ଦୂରେଇ ଯିବ ଓ ଦିନଟି ଆପଣଙ୍କର ଶୁଭମୟ ହୋଇ ଉଠିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ମନୋବଳରେ ଉତ୍ଥାନ ପତନ ହୋଇପାରେ। ବିନା କାରଣରେ କ୍ରୋଧରୁ ଦୂରେଇ ରୁହନ୍ତୁ। ଆପଣ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଆର୍ଥିକ କ୍ଷତିରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରନ୍ତୁ। ଏହା ପ୍ରତିକାର ହେଲା, ସକାଳୁ ସୂର୍ଯ୍ୟ ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଏକ ଗରିବ ଝିଅଙ୍କୁ ପୋଷାକ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଭଲରେ କଟିବ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନ ଏବଂ ଆଧ୍ୟାତ୍ମିକତା ମାଧ୍ୟମରେ ଆପଣଙ୍କ ମନକୁ ନକାରାତ୍ମକତାକୁ ହଟାଇବାକୁ ଚେଷ୍ଟା କରନ୍ତୁ। ଘରେ ଅତିଥିଙ୍କ ଆଗମନ ଯୋଗୁଁ ପରିବେଶ ଭଲ ରହିବ। ଲାଭରେ ହ୍ରାସ ପାଇପାରେ, କିନ୍ତୁ ଆପଣ ସାଙ୍ଗମାନଙ୍କ ଠାରୁ ସମର୍ଥନ ପାଇବେ। ଏହାର ପ୍ରତିକାର ହେଲା, ସକାଳେ ଗାଈକୁ ସବୁଜ ଯୁକ୍ତ ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଭଲରେ କଟିବ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆତ୍ମବିଶ୍ୱାସର ଅଭାବର ଲକ୍ଷଣ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଖର୍ଚ୍ଚ ବଢ଼ିପାରେ। ଆର୍ଥିକ ସମସ୍ୟା ଉପୁଜିପାରେ। ଏହାର ପ୍ରତିକାର, ସକାଳେ ଚନ୍ଦ୍ରଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଶିବଲିଙ୍ଗ ଉପରେ ମୂର୍ତ୍ତି ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ଭୋଳାନାଥ ଶିବଶଙ୍କର ଆପଣଙ୍କ ଉପରେ କୃପା ଦୃଷ୍ଟି ବାରି ରହିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆତ୍ମବିଶ୍ୱାସ ବହୁତ ଉଚ୍ଚ ହେବ ଏବଂ ମନରେ ଶାନ୍ତି ଏବଂ ସୁଖର ଭାବନା ରହିବ। ପାରିବାରିକ ଜୀବନ ଖୁସି ହେବ ଏବଂ ଆପଣ ଆଜି ଏକ ଦୀର୍ଘ ଯାତ୍ରା କରିବାର ଖୁସିର ପରିବେଶ ରହିବ। ଏହାର ପ୍ରତିକାର ହେଲା, ସକାଳେ ସୂର୍ଯ୍ୟ ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଗୋଟିଏ ଗାଈକୁ ଗୁଡ଼ ଏବଂ ରୁଟି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଯାତ୍ରା ଶୁଭମୟ ହୋଇ ଉଠିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ମନ ବିଚଳିତ ହୋଇପାରେ, ତେଣୁ ଧୈର୍ଯ୍ୟର ସହିତ କାମ କରନ୍ତୁ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଏବେ ଜାଣିବା କନ୍ୟା ରାଶି ଲୋକମାନେ ପ୍ରତିକାର କରିବାର କଥା। ସକାଳେ ଗାଈକୁ ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ଆହତ ଗାଈମାନଙ୍କର ଚିକିତ୍ସା କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଭଲରେ କଟିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆଜି ଆପଣ ପତ୍ନୀଙ୍କ ସହିତ କୌଣସି କାରଣ ବା ବିନା କାରଣରେ ଝଗଡ଼ା କରନ୍ତୁ ନାହିଁ। ପାରିବାରିକ ପରିବେଶ ଚାପଗ୍ରସ୍ତ ହୋଇପାରେ, ତେଣୁ ଆପଣ ମାତାଙ୍କୁ ସମ୍ମାନ ଦିଅନ୍ତୁ। ଶିକ୍ଷାଦାନରେ ଗବେଷଣା କାର୍ଯ୍ୟରେ ଆପଣ ସୁଖଦ ଫଳାଫଳ ପାଇପାରିବେ। ପ୍ରତିକାର ହେଲା, ସକାଳେ ଛୋଟ ଝିଅକୁ ଖାଇବାକୁ ଦିଅନ୍ତୁ, ଧଳା ପୋଷାକ ଦାନ କରନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଭଲରେ କଟିବ ଓ ଶୁଭମୟ ହୋଇବ ଆପଣଙ୍କ ଦିନଟି ଆଜି। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି। ବିଛା ରାଶିର ବ୍ୟକ୍ତିବିଶେଷମାନେ ସେନା, ପୋଲିସ କିମ୍ବା ଅଫିସିଆଲ କ୍ଲାସରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆଜି ଏକ ଆରାମଦାୟକ ଦିନ ହେବ। ଏବଂ ଆପଣ ଛୁଟି ଦିନକୁ ଭଲ ଭାବରେ ପାଳନ କରିବେ। ଏକ ଭ୍ରମଣ ମଧ୍ୟ ଯାଇପାରନ୍ତି। ଏହାର ପ୍ରତିକାର ହେଲା, ସକାଳେ ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ମାଙ୍କଡ଼ଙ୍କୁ କଦଳୀ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଭ୍ରମଣ ଶୁଭମୟ ହୋଇଯିବ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁକି, ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ଭଲ ଦିନଟି ରହିବ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଦିନଟି ବହୁତ ଭଲ ରହିବ। କୌଣସି ସ୍ଥାନକୁ ଯାଇପାରନ୍ତି। ପିତାମାତାଙ୍କ ଆଶୀର୍ବାଦ ନେଇ ଘରୁ ବାହାରି ଯାଆନ୍ତୁ। ଆଉ ଏମାନଙ୍କ ପ୍ରତିକାର ହେଲା, କୌଣସି ଆହତ ଗାଈର ଚିକିତ୍ସା କରନ୍ତୁ ଏବଂ ଗାଈକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁକି ଅନାବଶ୍ୟକ ଦ୍ୱନ୍ଦ୍ୱ ଯୋଗୁଁ ମନଟି ବିଚଳିତ ହୋଇପାରେ। ତେଣୁ ନିଜ ମନ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣ ଅନ୍ୟମାନଙ୍କୁ ଦୁଃଖର ଭାଗ ନେବାକୁ ଏକ ସୁଯୋଗ ପାଇପାରିବେ, କିନ୍ତୁ ଆପଣଙ୍କ ମନରେ ଅଧିକ କଷ୍ଟ ଦିଅନ୍ତୁ ନାହିଁ। କାହା ପାଇଁ ସାକ୍ଷ୍ୟ ମଧ୍ୟ ଦିଅନ୍ତୁ ନାହିଁ। ଏମାନେ ପ୍ରତିକାର ହେଲା, ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଶନି ବୀଜ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଭଲ ଓ ଶୁଭମୟ ହୋଇଉଠିବ। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁକି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆତ୍ମବିଶ୍ୱାସ ଭଲ ରହିବ ଏବଂ ମନରେ ସୁଖ ରହିବ। ଆଜି ଜମି କିଣା କିଣିରେ ବା ବିକ୍ରୟରେ ବିଷୟରେ ଚିନ୍ତା କର ନାହିଁ। ବିଜନେସରେ ଭଲ ଆୟ ହେବ। ଏହାର ପ୍ରତିକାର ହେଲା, ସକାଳେ ପିତାଙ୍କ ଆଶୀର୍ବାଦ ନେଇ ଘରୁ ବାହାରି ଯାଆନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଆହତ ଗାଈମାନଙ୍କୁ ଚିକିତ୍ସା କରାନ୍ତୁ। ଏବେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁକି ଆଜି ପରିବାରରେ ଏକ ଉତ୍ସବର ପରିବେଶ ରହିବ। ପରିବାରର ସମ୍ପର୍କୀୟମାନଙ୍କ ଆଗମନ ଖୁସି ଭରିଯିବ। ପତ୍ନୀଙ୍କଠୁ ଅଧିକ ଭଲ ପାଇବା ମିଳିବ। ଏହାର ପ୍ରତିକାର ହେଲା, ସକାଳେ ଗାଈକୁ ଖାଇବାକୁ ଦିଅନ୍ତୁ। ସକାଳେ ସୂର୍ଯ୍ୟଦେବଙ୍କୁ, ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଭଲରେ କଟିବ। ସାଙ୍ଗମାନେ, ଆପଣମାନେ ତ ଜାଣିଲେ ଏହି ନୂଆ ବର୍ଷରେ ପ୍ରଥମ ମାସଟି ଆପଣମାନଙ୍କର କେମିତି କଟିବ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।